ଏକ ସମୟର କଥା, ଏକ ଜିଜ୍ଞାସୁ ଛୋଟ ପିଲା ଥିଲା ଯାହାର ନାମ ଥିଲା ଲୀଲା। ସେ ଏକ ବଡ଼ ରହସ୍ୟମୟ ଜଙ୍ଗଲ ନିକଟରେ ରହୁଥିଲା। ଲୀଲା ଛାତୁରୀ ଥିଲା ଏବଂ ସେ ପ୍ରକୃତିକୁ ଅନୁସନ୍ଧାନ କରିବାକୁ ଖୁବ୍ ପସନ୍ଦ କରୁଥିଲା। ଏକ ଦିନ ସେ ଜଙ୍ଗଲରେ ଏକ ବାଘ ସହିତ ମିଶିଲା। ତାର ନାମ ଥିଲା ରଞ୍ଜନ। ଲୀଲା ଗଛରୁ ଏକ ପକା ଆମ୍ବ ଆଣି ରଞ୍ଜନଙ୍କୁ ଦେଇଥିଲା। ସେ ଏକ ଖାଇଲା ଏବଂ ତାର ଆଖି ଇଲି କଲା। ଏହା ଖୁବ୍ ସ୍ୱାଦିଷ୍ଟ, ସେ କହିଲା। ତାର ପାଉଡ଼ିକୁ ଚାଟୁଥିବା ବେଳେ ଖୁସିରେ। ସେଇ ଦିନରୁ ଲୀଲା ଏବଂ ରଞ୍ଜନ ଏକା ଏକା ଆମ୍ବ ଗଛ ତଳେ ପ୍ରତ୍ୟେକ ବିକେଳରେ ଭେଟିବାରୁ ଲାଗିଲେ। ସେ ତାହାକୁ ଆମ୍ବ ନେଇ ଯାଉଥିଲା ଏବଂ ସେ ତାକୁ ଜଙ୍ଗଲର କାହାଣୀ କହୁଥିଲେ। ଗୁପ୍ତ ଜଳପ୍ରପାତ, ଚମକିଥିବା ଝରଣା ଏବଂ ଅଗ୍ନିକିଟ୍ ଭରିଥିବା ରହସ୍ୟମୟ ଗୁହା। ଲୀଲା ଆଶ୍ଚର୍ଯ୍ୟରେ ଶୁଣୁଥିଲା। ତାର କଳ୍ପନାରେ ମାନଙ୍କ ପାହାଡ଼ର ଛବି ଏବଂ ଦେବତାଙ୍କ ଜଗତ ଆରମ୍ଭ ହେଲା। ଏକ ସନ୍ଧ୍ୟାବେଳେ ଲୀଲା ଏବଂ ରଞ୍ଜନ ଗଛ ତଳେ ବସିଥିବା ବେଳେ ସେ ପଚାରିଲା, ରଞ୍ଜନ, ତୁମେ ମୋତେ ତୁମ ଜଙ୍ଗଲ ଦେଖାଇ ଦିଅ ନାହିଁ ତ? ରଞ୍ଜନଙ୍କ ଆଖି ଚମକି ଉଠିଲା। ମୁଁ ଖୁସି ହୋଇ ଦେଖାଇ ଦେବି, କିନ୍ତୁ ଆମେ ସତର୍କ ହେବାକୁ ପଡ଼ିବ। ଜଙ୍ଗଲ ସୁନ୍ଦର, କିନ୍ତୁ କେବେ କେବେ ଏହା ଭୟାନକ ହେଇପାରେ। ପରବର୍ତ୍ତୀ ପ୍ରଭାତେ ଲୀଲା ରଞ୍ଜନଙ୍କୁ ଅନୁସରଣ କରି ଜଙ୍ଗଲର ମଧ୍ୟଭାଗକୁ ଯାଇଥିଲା। ସେ ସ୍ତବ୍ଧ ହୋଇ ଦେଖୁଥିଲା ମହଲା ଦ୍ୱାରା ପରି ଉଠିଥିବା ଗଛ, ଡାଳିକୁ ମୋଡ଼ିଥିବା ବେଳେ ଠାର ଏବଂ ପ୍ରତ୍ୟେକ ରଙ୍ଗର ଫୁଲ। ସେମାନେ ଜଳପ୍ରପାତକୁ ଯାଇ ଦେଖିଲେ, ଯାହା ସୂର୍ଯ୍ୟକିରଣରେ ଚମକୁଥିଲା। ଏକ ତରଳ ନଦୀ ଯେଉଁଠାରେ ମାଛମାନ ସଫା ପାଣିରେ ନାଚୁଥିଲେ। ଯେତେବେଳେ ସେମାନେ ଦୂରକୁ ଯାଇଲେ, ଲୀଲା ଏକ କଣ୍ଟକାମୟ ପାଥର ଦେଖିଲା ଯାହା ରାସ୍ତା ଆଖିରେ ରହିଥିଲା। କିଛି ଭାବିନଥିବା ସେ ଡାଳିକୁ ନେଇ ବାହାର କରିବାକୁ ଚେଷ୍ଟା କଲା, କିନ୍ତୁ ଏକ କଣ୍ଟକ ତାର ଆଙ୍ଗୁଠିକୁ ଗାଡ଼ି ଦେଲା। ଓଇ, ସେ ସ୍ୱରେ କହିଲା। ରଞ୍ଜନ ବେଦନାଠାରୁ ଠାରେ ଧରିଲେ। କେ ଥିବାରେ ସେ ଆହୁରିରେ ଦେଖାଇ ରଞ୍ଜନନି ସ୍ତୋଷ୍ଣା ଚେଷ୍ଟା ଆଉ କେଛି, ଏବେ କି ତମେ ଭଲ ଥିବୁ? ଲୀଲା ହସିଲା ଏବଂ ତାଙ୍କୁ ଧନ୍ୟବାଦ ଦେଲା।